ଭୋଗରାଇ ବ୍ଲକ କମର୍ଦ୍ଧା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟିଆ ସେବା ପ୍ରଦାନ ପାଇଁ ଅନୁମତି ମିଳିଥିବା ବେଳେ ବାସ୍ତବରେ 8 ଘଣ୍ଟା ସେବା ପ୍ରଦାନ କରାଯାଉଛି। କମର୍ଦ୍ଧା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 18ଟି ପଞ୍ଚାୟତର 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରନ୍ତି। ଏହାର ଗୁରୁତ୍ୱକୁ ଉପଲବ୍ଧି କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2011ରେ ଏହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦେଇଥିଲେ। ମାତ୍ର ପରିତାପର ବିଷୟ, 12 ବର୍ଷ ବିତିଯାଇଥିଲେ ମଧ୍ୟ ରୋଗୀ ଉନ୍ନତ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର ଭିତ୍ତିଭୂମିର ସର୍ବାଙ୍ଗୀନ ବିକାଶ ହୋଇଛି ସତ, ମାତ୍ର ଅସଲ ଉଦ୍ଦେଶ୍ୟ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଦିନକୁ 200ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ପାଇଁ ଆସି ବହିର୍ବିଭାଗରୁ ଫେରିଯାଆନ୍ତି। 16ଟି ଶଯ୍ୟା ଥାଇ ମଧ୍ୟ ଜରୁରୀକାଳୀନ ସେବା ମିଳିପାରୁନାହିଁ। ସନ୍ଧ୍ୟା 5ଟା ପରେ ଜରୁରୀକାଳୀନ ସେବା ନ ପାଇ ରୋଗୀ ବିଭିନ୍ନ ସମସ୍ୟା ଦେଇ ଗତି କରି ଫେରିଯାଉଥିବାର ନଜର ମଧ୍ୟ ଆସିଛନ୍ତି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଯେଉଁମାନେ 8 ଘଣ୍ଟା ଡ୍ୟୁଟି କରିବା କଥା ଡ୍ୟୁଟି କରୁନାହାନ୍ତି, ଆଉ ଯେଉଁ ଡାକ୍ତର ଆସୁଛନ୍ତି ତାକୁ ଡେପୁଟେସନରେ ପଠାଇଦେଉଛି 3 ଦିନ ପାଇଁ। ଏଠି ରୋଗୀ ଆସି ହନ୍ତସନ୍ତ ହେଉଛନ୍ତି, କିଏ ଗର୍ଭବତୀ ମହିଳା ଆସୁଛି, କିଏ ଗୋଟେ ଆକ୍ସିଡେଣ୍ଟ ହୋଇକି ଆସିଲା ପରେ ସେମାନେ ମଧ୍ୟ ଏଠାରେ ଚିକିତ୍ସା ପାଇପାରୁନାହାନ୍ତି, ରେଫାଷ୍ଟ ବାଲେଶ୍ୱର ଯାଉଛନ୍ତି। ଏଠାକୁ 120 କିଲୋମିଟର ଡିଷ୍ଟାନ୍ସ ହୋଇଥିବାରୁ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଦାବି ଆମେ ରଖୁଛୁ ଏଠି ସ୍ୱାସ୍ଥ୍ୟ କେନ୍ଦ୍ରରେ 24 ଘଣ୍ଟା ଡ୍ୟୁଟି କରିବା ନିହାତି ଜରୁରୀ ଅଛି। 100 ପେସେଣ୍ଟ ଆପଣ ଦେଖନ୍ତୁ ତା ଭିତରେ ଲାଇନ୍ ଲଗାଇଛନ୍ତି, ଏଇଠି ଜୋତା ଦେଖନ୍ତୁ ଆପଣ ଦେଖି ଭିତରକୁ ପଶିବା ବ୍ୟସ୍ତ, ଆମେ ଚଢ଼ାବା ଡାକ୍ତର ସାର୍ କହିବେ ଆମେ 12ଟା ବାଜିଲେ ଆମେ ପଳାଇବୁ, ତେଣୁ 12ଟା ପରେ ଗେଟ୍ ବନ୍ଦ ହୋଇଯାଉଛି ନା ଯେ ଏମର୍ଜେନ୍ସି ଆସୁଛି 12ଟା ପରେ ସେ କ'ଣ କରିବ, କୋଠାଟା କ'ଣ ଦେଖିବା ପାଇଁ ହେବ କି? ଡାକ୍ତର ରହିଲେ ସିନା କୋଠାଟା, ଆଉ ଡାକ୍ତର ନ ରହିଲେ କୋଠା କ'ଣ କରିବ, ଦୁଇ ଖାଇବେ ତାକୁ? ପ୍ରାଇଭେଟ୍ ସଂସ୍ଥା ବି ସେମିତି କିଛି ନାହିଁ, ଯାହା ହେଲେ ଆମକୁ ବାଲେଶ୍ୱର ଯିବା ପାଇଁ ପଡ଼ିବ, ଆଉ ବାଲେଶ୍ୱର ଗଲାବେଳକୁ ରାସ୍ତାରେ ବି ପେସେଣ୍ଟର ଦେହାନ୍ତ ବି ହୋଇଯାଉଛି। ମେଡିକାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବାରମ୍ବାର ଦାବି ହେବା ପରେ କିଛି ମାସ ପୂର୍ବରୁ 2 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିଲା, ହେଲେ କିଛି ଦିନ ପରେ ସେମାନଙ୍କ ବଦଳି ହୋଇଯାଇଥିଲା। ଯଦିଓ ଜଣେ ଗାଇନିକ୍ ଡାକ୍ତର ଅଛନ୍ତି, ହେଲେ ସିଏ ବି ସପ୍ତାହକୁ 3 ଦିନ ଡେପୁଟେସନରେ ଅନ୍ୟତ୍ର ହସ୍ପିଟାଲକୁ ଚାଲିଯାଉଛନ୍ତି, ଫଳରେ ଏଠାକୁ ଆସୁଥିବା ରୋଗୀ ସବୁଦିନ ହନ୍ତସନ୍ତ ହେଉଛନ୍ତି। ତେଣୁ ତୁରନ୍ତ ହସ୍ପିଟାଲରେ ଡାକ୍ତର ନିଯୁକ୍ତି କରିବା ପାଇଁ ମେଡିକାଲ କ୍ରିୟାନୁଷ୍ଠାନ କମିଟି ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି। ଏ ବାବଦରେ କମର୍ଦ୍ଧା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ କହିଛନ୍ତି, ସରକାର ତୁରନ୍ତ ସମସ୍ତ ପୋଷ୍ଟରେ ନିଯୁକ୍ତି କଲେ 24 ଘଣ୍ଟା ସେବା ପ୍ରଦାନ କରାଯିବ। ମିଳିତ କ୍ରିୟାନୁଷ୍ଠାନ କମିଟି ବାରମ୍ବାର ଦାବି କରିବା ସତ୍ତ୍ୱେ ଏଠି ଡାକ୍ତର ନିଯୁକ୍ତି ହୋଇପାରୁନାହିଁ, ଯଦିଓ ବିଧାୟକଙ୍କୁ ଆମେ କହିଥିଲୁ ଏବଂ ସେହି ଅନୁସାରେ ଡାକ୍ତର ଆସିଥିଲେ, କିନ୍ତୁ ସେ ଡାକ୍ତର ପୁଣି ଚାଲିଗଲେ। 2 ଜଣ ଡାକ୍ତରକୁ ନେଇକି ବର୍ତ୍ତମାନ ଡାକ୍ତରଖାନା ଚାଲିଛି। ଯେଉଁ ଦାବି ରହୁଛି ସେ ଦାବିକୁ ସରକାର ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ନାଇଁ ନାଇଁ, ଏଇଟା CAC ମାନ୍ୟତା ପାଇଛି, କିନ୍ତୁ ଏଇଟା ଫୁଲ୍ ଫେ CAC କହିହେବନି, କାହିଁକିନା ଏଠି ଆମର ଏଷ୍ଟାବ୍ଲିଶମେଣ୍ଟ କିଛି ନାହିଁ, ଯେହେତୁ ଷ୍ଟାଫ୍ କମ୍ ଅଛନ୍ତି ସେଇପାଇଁ ଆମେ ପୁରା 100% ସ୍ୱାସ୍ଥ୍ୟ ସେବା 24 ଘଣ୍ଟିଆ ଦେବା ସମ୍ଭବ ହୋଇପାରୁନି। ଯିଏ ଆସୁଛନ୍ତି PG ପାଉଛନ୍ତି, ପଳାଇ ଯାଉଛନ୍ତି, ତ ତା ବିଷୟରେ ଆମେ ସମସ୍ତଙ୍କୁ କହିଛୁ, CDMO କହିଛୁ, ଉପର ଅଫିସରଙ୍କୁ ଲେଖିଛୁ, ସେମାନେ କହିଛନ୍ତି ଖୁବ୍ ଶୀଘ୍ର ଯଦି ପୋଷ୍ଟିଂ ହେଲା ତାହେଲେ ନିଶ୍ଚିତ ଏଠିକି ଯୋଗାଇ ଦେବେ। ବାରମ୍ବାର 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ସ୍ୱାସ୍ଥ୍ୟ ବିଭାଗ କିମ୍ବା ସରକାରଙ୍କ ଦ୍ୱାରା ନିଆଯାଏ ନାହିଁ। ଯଥାଶୀଘ୍ର ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଏକ ବୃହତ ଜନ ଆନ୍ଦୋଳନ ଦେଖାଯିବ ବୋଲି ସଂଗଠନ, ଅଞ୍ଚଳବାସୀ ଏବଂ ରୋଗୀମାନେ ଚେତାବନୀ ଦେଇଛନ୍ତି। ଭୋଗରାଇରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।